ମୋତେ 28 ବର୍ଷ ବୟସ ହେଉଛି ଆଉ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସରୁ ଗୋଟେ ଜିନିଷ କହିପାରିବି ଯେ କେବେ ବି ଆପଣ ଅନ୍ୟ ଲୋକଙ୍କର କଥାକୁ ଶୁଣିକରି ନିଜ ଲାଇଫ୍ରେ ଡିସିସନ୍ ନିଅନ୍ତୁ ନାହିଁ। କାରଣ ଅନ୍ୟ ଲୋକ ଆପଣଙ୍କୁ ସବୁଠୁ ବେଷ୍ଟ ଆଡ଼ଭାଇସ୍ ଦେଇପାରନ୍ତି, କିନ୍ତୁ ସେ ଆଡ଼ଭାଇସ୍ ଆପଣଙ୍କ ଲାଇଫ୍ରେ କମ୍ପ୍ଲିଟଲି ଠିକ୍ ସେ କାମ କରିବ, ସେଟା ତ କିଛି ବି ଗ୍ୟାରେଣ୍ଟି ନାହିଁ। କାରଣ ଆପଣଙ୍କ ଲାଇଫ୍ର ଡିସିସନ୍ ଆପଣଙ୍କର ହେବା କଥା। ସମସ୍ତଙ୍କର ଓପିନିଅନ୍କୁ, ସମସ୍ତଙ୍କର ପଏଣ୍ଟକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ନିଜର ଗ୍ରାଉଣ୍ଡ ରିଆଲିଟି, ନିଜର ରିଆଲିଟିକୁ ଭଲସେ ଅଣ୍ଡରଷ୍ଟାଣ୍ଡ କରିକି ସେସବୁ ଓପିନିଅନ୍କୁ ନିଜେ ସେସବୁ ଭିତରୁ କେଉଁଟା ଠିକ୍ ଅଛି ଆଉ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେ ଡିସିସନ୍ ନିଅନ୍ତୁ। କାରଣ ଆପଣ ଯେତେବେଳେ ନିଜେ ଡିସିସନ୍କୁ ନେବେ, ସେତେବେଳେ ଆପଣ ଯଦି ବି ଫେଲିଓର ହେବେ ତ ସେଠାରୁ କିଛି ନା କିଛି ଶିଖିପାରିବେ, ଆଉ ଯଦି ସକ୍ସେସଫୁଲ୍ ହେବେ ତ ଆପଣ ନିଜେ ଗୋଟେ ସେଲ୍ଫ ରିଲାଏଣ୍ଟ ବା ସେଲ୍ଫ କନଫିଡେଣ୍ଟ ପର୍ସନ୍ ହେବେ। କିନ୍ତୁ ଆପଣ ଅନ୍ୟ ଲୋକଙ୍କର କଥାକୁ ଶୁଣିକରି ଯଦି ଆପଣ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ କାଲିକୁ କିଛି ବି ଅସୁବିଧା ହେଲେ ଆପଣ ତାଙ୍କୁ ବ୍ଲେମ୍ କରି କରି ରହିଯିବେ ଆଉ କିଛି ବି ଶିଖି ବି ପାରିବେ ନାହିଁ, ଆଉ ସବୁବେଳେ ନେକ୍ସଟ କୌଣସି ପ୍ରୋବ୍ଲେମ୍ ଆସିଲେ ଅନ୍ୟ ଲୋକଙ୍କ ଉପରେ ଡିପେଣ୍ଡ କରିବେ। ତ ଲାଇଫ୍ରେ ସବୁବେଳେ ନିଜ ଡିସିସନ୍ ନିଜେ ନିଅନ୍ତୁ। ହଁ, ସମସ୍ତଙ୍କର କଥା ଶୁଣନ୍ତୁ, ସମସ୍ତଙ୍କ ଓପିନିଅନ୍କୁ ରେସ୍ପେକ୍ଟ ଦିଅନ୍ତୁ ଆଉ ସେମାନଙ୍କ ଓପିନିଅନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଓପେନ୍ ମାଇଣ୍ଡେଡ଼ ରୁହନ୍ତୁ, କିନ୍ତୁ at the end of the day, the decision should be yours. Thanks for watching. See in the next video.